ଆମ ବିଦ୍ୟାଳୟରେ ଶିକ୍ଷା ସପ୍ତାହ ପାଳନ ଅବସରରେ ଆଜି 24 ଜୁଲାଇ ଦିନ ନିୟମ ଅନୁଯାୟୀ କ୍ରୀଡ଼ା ଦିବସ ପାଳନ କରାଯାଉଛି। ଏହି କ୍ରମରେ ଆମ ଭାରତର ଟ୍ରେଡିସନାଲ ଗେମ୍ ବା ଇଣ୍ଡିଜିନସ୍ ଗେମ୍ କରାହେଉଛି, ଯାହା ଆମ ପାରମ୍ପରିକ ଖେଳ ଅଟେ। ଏହି ଖେଳ ମଧ୍ୟରେ ଗିଲି ଡଣ୍ଡା ଖେଳ ଏବେ କାର୍ଯ୍ୟକ୍ରମ ହେବ। 2ଟି ଟିମ୍ ଅଛନ୍ତି, ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏ ଖେଳଟି ନାମ ହେଲା ଗିଲି ଡଣ୍ଡା। ଏବେ ସଞ୍ଜୀବ ଗ୍ରୁପ ଟସ୍ ଜିତିଛନ୍ତି, କ୍ଲାପ କର ସମସ୍ତେ। ଆନନ୍ଦକୁ ପ୍ରଥମେ ଖେଳିବା ପାଇଁ ଆନନ୍ଦ ଟିମ୍କୁ ଦିଆହେଇଛି। ଏବେ ଆନନ୍ଦ ଟିମ୍ ବସିବେ, ସଞ୍ଜୀବ ଟିମ୍ ଏବେ ଜଗିବେ। ଆନନ୍ଦ ଏବେ ଖେଳ ଆରମ୍ଭ କରିବାକୁ ଯାଉଛନ୍ତି। ଖେଳର ନାମ ହେଲା ଗିଲି ଡଣ୍ଡା। ଅନ୍ୟମାନେ କ୍ଲାପ କର, ଆମ ପାରମ୍ପରିକ କ୍ରୀଡ଼ା ଯାହାକି ଲୋପ ପାଇଯାଉଛି ଧୀରେ ଧୀରେ, ଆମେ ଏହାକୁ ପୁନରୁଦ୍ଧାର କରୁଛୁ। ଖେଳ ଆରମ୍ଭ ହେଲା, ଏବେ ଆନନ୍ଦ ପ୍ରଥମ ଥର ଆରମ୍ଭ କରିଛନ୍ତି। ସମସ୍ତେ କ୍ଲାପ କରିବା। ଲାଷ୍ଟ ହେଇଗଲା, ଆନନ୍ଦର ସରିଗଲା। ଏବେ ସେକେଣ୍ଡ ପ୍ଲେୟାର ଆସିବେ। ଆସ ଆନନ୍ଦ ଟିମ୍ର।